ପ୍ରେମ, ପ୍ରେମ ସଂସାରର ସବୁଠୁ ପବିତ୍ର ବନ୍ଧନ। ସତ କହିବାକୁ ଗଲେ ଏ ତ ବନ୍ଧନରୁ ମୁକ୍ତିର ମାର୍ଗ ଅଟେ, ସ୍ୱତନ୍ତ୍ରତା ଅଟେ। ବୁଝିପାରିଲେନି ତ ଶୁଣନ୍ତୁ, ଯଦି କେହି ଆପଣଙ୍କ ପ୍ରେମକୁ ଆଡ଼େଇ ଦିଏ, ଯଦି କେହି ଆପଣଙ୍କ ପ୍ରେମକୁ ବୁଝି ହିଁ ପାରେନି ତ କ'ଣ ହେବ? କିଛି ଉଦାସ ହେଇଯିବେ, କିଛି ଛଳ କରି ପ୍ରେମକୁ ପାଇବାକୁ ଚାହିଁବେ ତ କିଛି ବଳପୂର୍ବକ ପାଇବାକୁ ଚେଷ୍ଟା କରିବେ। କିନ୍ତୁ ଏହା ଆବଶ୍ୟକ ନୁହେଁ କି ଯାହାକୁ ଆପଣ ପ୍ରେମ କରୁଥିବେ ତାର ବି ଆପଣଙ୍କ ପ୍ରତି ପ୍ରେମ ଥିବ। କାରଣ ପ୍ରେମ କେଉଁ ବସ୍ତୁ ନୁହେଁ, ନା ରାଜ୍ୟ ଅଟେ, ନା ଧନ, ଯାହାକୁ ଆପଣ ବଳପୂର୍ବକ ପ୍ରାପ୍ତ କରିବେ। ପ୍ରେମ ତ ସେ ଶକ୍ତି ଅଟେ ଯାହା ଆପଣଙ୍କ ପାଇଁ ସବୁ ବନ୍ଧନ ବି ଭାଙ୍ଗିପାରେ, କିନ୍ତୁ ସ୍ୱୟଂ କୌଣସି ବନ୍ଧନରେ ପଡ଼େନି। ଯାହାକୁ ବି ଆପଣ ପ୍ରେମ କରୁଥାଅ ତାକୁ ସ୍ୱତନ୍ତ୍ର ଛାଡ଼ିଦିଅ, କାହିଁକି ନା ସ୍ୱତନ୍ତ୍ରତା ଜୀବନର ସେ ଭାଗ ଅଟେ ଯାହାଦ୍ୱାରା ପ୍ରାଣୀକୁ ସବୁଠୁ ଅଧିକ ପ୍ରିୟ ହୋଇଥାଏ। ପ୍ରେମ ସଠିକ୍ ଥିବ ତ ସେ ଅବଶ୍ୟ ବୁଝିପାରିବ। ସେବେ ଯାଏଁ ନିସ୍ୱାର୍ଥ ଭାବରେ ପ୍ରେମ କରି ଚାଲନ୍ତୁ। ସ୍ୱାର୍ଥ ହଟିଯିବ ତ ପ୍ରେମ ଆସିଯିବ।